ଦୁନିଆରେ କିଏ କେତେବେଳେ କେଉଁଠି କ'ଣ କରୁଛି କହିବା ବହୁତ କଷ୍ଟ। ବିଶେଷ କରି ଅଫିସ୍ କିମ୍ବା ବ୍ୟକ୍ତିଗତ କାର୍ଯ୍ୟାଳୟରେ ଯେଉଁଠି ଭରସାର ସମ୍ପର୍କ ରହିବା କଥା, ସେଠି ଏମିତି କିଛି ଘଟୁଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଏହି ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଏହା ଆପଣଙ୍କୁ ସଚେତନ କରିବ। ଦେଖନ୍ତୁ ଏହି ଦୃଶ୍ୟକୁ। ଏଠାରେ ଜଣେ ମାଲିକ ଏବଂ ଜଣେ କର୍ମଚାରୀଙ୍କ ମଧ୍ୟରେ ଚାଲିଛି କିଛି ଏମିତି କାମ, ଯାହା ସମାଜରେ ଗ୍ରହଣୀୟ ନୁହେଁ। ସେମାନେ ଭାବୁଛନ୍ତି କେହି ଦେଖୁନାହାନ୍ତି, କିନ୍ତୁ ସେମାନେ ଭୁଲି ଯାଇଛନ୍ତି ଯେ ଉପରେ ଲାଗିଥିବା ଏହି ତୃତୀୟ ଆଖି ବା ସିସିଟିଭି କ୍ୟାମେରା ସବୁକିଛି ରେକର୍ଡ କରୁଛି। ସଂଳାପ, ଡ୍ରାମା। ମହିଳା ଜଣକ କହିବେ, ସାର୍, ଆମେ ଏମିତି କରିବା ଠିକ୍ ହେଉଛି ତ? ଯଦି କେହି ଦେଖିଦେବ? ସଂଳାପ, ଡ୍ରାମା। ବ୍ୟକ୍ତି ଜଣକ କହିବେ, ଚିନ୍ତା କରନି, ଏଠି କେହି ନାହାନ୍ତି। କିନ୍ତୁ ସେମାନଙ୍କର ଏହି ଭୁଲ ତାଙ୍କୁ ଆଜି ସମସ୍ତଙ୍କ ସାମ୍ନାରେ ଲଜ୍ଜିତ କରିବାକୁ ଯାଉଛି। ବନ୍ଧୁଗଣ, ଏହି ଭିଡିଓଟି ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆଜିକାଲି କୌଣସି ବି ସ୍ଥାନ ସିସିଟିଭି ନଜରରୁ ବଞ୍ଚିନାହିଁ। ଆପଣଙ୍କର ଗୋଟିଏ ଭୁଲ ପଦକ୍ଷେପ ଆପଣଙ୍କର ପରିବାର ଏବଂ ସମ୍ମାନକୁ ନଷ୍ଟ